ବାପା ଏକ ମହାନ ଚେତନା ଏତେ ବିଶାଳ ଏତେ ଛବିଳ ଯେ ଖୋଜା ଚାଲିଛି ଅନନ୍ତକାଳ। ବାପା ସଦାକାଳେ ନିରଳସ ନିଦା ନିଟୋଳ ଶାନ୍ତ ସୁନ୍ଦର ପ୍ରାର୍ଥନାର ସ୍ୱର। ବାପା ସଦାକାଳେ ନିରଳସ ନିଦା ନିଟୋଳ ଶାନ୍ତ ସୁନ୍ଦର ପ୍ରାର୍ଥନାର ସ୍ୱର। ସେ ସ୍ୱର ସାମ୍ନାରେ ନିଷ୍ପ୍ରଭ ଯେତେ ସବୁ ଝଡ଼ଝଞ୍ଜା ତୁମ୍ଭି ତୋଫାନ ଭୟଙ୍କର। ସେ ସ୍ୱର ସାମ୍ନାରେ ନିଷ୍ପ୍ରଭ ଯେତେ ସବୁ ଝଡ଼ଝଞ୍ଜା ତୁମ୍ଭି ତୋଫାନ ଭୟଙ୍କର। ବାପାଙ୍କୁ ଜଣା ଝାଳରେ କେମିତି ଫୁଟାଯାଏ ଫୁଲ, ରକ୍ତକୁ ପାଣି କରି ପଥର ସହ ପଥର ହୋଇ ଯୁଝିବାର ସୂକ୍ଷ୍ମ କୌଶଳ। ବାପାକୁ ଜଣା ଝାଳରେ କେମିତି ଫୁଟାଯାଏ ଫୁଲ, ରକ୍ତକୁ ପାଣି କରି ପଥର ସହ ପଥର ହୋଇ ଯୁଝିବାର ସୂକ୍ଷ୍ମ କୌଶଳ। ବାପା ଢିଙ୍କିଶାଳରୁ ଢେଙ୍କାନାଳର ବିଷ୍ଣୁ ଶର୍ମା, ତାଳପତ୍ରର ଜାତକପତି ଆମ ଐତିହ୍ୟର ସ୍ୱର୍ଗୀୟ ସୁଷମା। ବାପା ଢିଙ୍କିଶାଳରୁ ଢେଙ୍କାନାଳର ବିଷ୍ଣୁ ଶର୍ମା, ତାଳପତ୍ରର ଜାତକପତି ଆମ ଐତିହ୍ୟର ସ୍ୱର୍ଗୀୟ ସୁଷମା। ଉପରକୁ ପଥର ପରି ଦିଶୁଥିବା ବାପା, ଉପରକୁ ପଥର ପରି ଦିଶୁଥିବା ବାପା, ଭିତରେ ଭିତରେ ଫୁଲ ପରି କୋମଳ ସ୍ନେହକାଙ୍ଗାଳ, ଗଙ୍ଗାଜଳ ପରି ଛଳ ଛଳ ସ୍ୱଚ୍ଛ ନିର୍ମଳ। ଉପରକୁ ପଥର ପରି ଦିଶୁଥିବା ବାପା, ଭିତରେ ଭିତରେ ଫୁଲ ପରି କୋମଳ ସ୍ନେହକାଙ୍ଗାଳ, ଗଙ୍ଗାଜଳ ପରି ଛଳ ଛଳ ସ୍ୱଚ୍ଛ ନିର୍ମଳ। ବାପାଙ୍କ ବିନା ଆଉ କିଏ କାହିଁକି ଶିଖେଇବ ମୁଖାବିନ୍ଧା ପିସାଦଙ୍କ ଠାରୁ ବର୍ତ୍ତିବାର କଳା। ବାପାଙ୍କ ବିନା ଆଉ କିଏ କାହିଁକି ଶିଖେଇବ ମୁଖାବିନ୍ଧା ପିସାଦଙ୍କ ଠାରୁ ବର୍ତ୍ତିବାର କଳା। ଖୁବ୍ ସତର୍କତାର ସହ ଚିହ୍ନିବାକୁ ହୁଏ ଧର୍ମର ଦ୍ୱାହି ଦେଇ ଅଧର୍ମୀ କେମିତି କାଟୁଥାଏ ସତ୍ୟ ଆଉ ଶାନ୍ତିର ଗଳା। ଖୁବ୍ ସତର୍କତାର ସହ ଚିହ୍ନିବାକୁ ହୁଏ ଧର୍ମର ଦ୍ୱାହି ଦେଇ ଅଧର୍ମୀ କେମିତି କାଟୁଥାଏ, ଖୁବ୍ ସତର୍କତାର ସହ ଚିହ୍ନିବାକୁ ହୁଏ ଧର୍ମର ଦ୍ୱାହି ଦେଇ ଅଧର୍ମୀ କେମିତି କାଟୁଥାଏ ସତ୍ୟ ଆଉ ଶାନ୍ତିର ଗଳା। ବାପା ଆଜି ଆମ ଚଲାପଥ ନୁହେଁ କୁସୁମିତ, ବାପା ଆଜି ଆମ ଚଲାପଥ ନୁହେଁ କୁସୁମିତ, ଆମେ ସବୁ କୁଳାଙ୍ଗାର, ଆମେ ସବୁ କୁଳାଙ୍ଗାର। ଆଜି ଯାଇ ଶିଖିଲୁନି ଜୀବନକୁ ଜୀଇବାର ମନ୍ତ୍ର, ଆଜି ଯାଇ ଶିଖିଲୁନି ଜୀବନକୁ ଜୀଇବାର ମନ୍ତ୍ର। ଧନ୍ୟବାଦ। খুব সুন্দর কবিতা। কবি এক সাধারণ কথাকে মধ্য তার শব্দ সহিত ফেরি সে লিখিদিয়ে। তেণু তো কুহযাଏ কবিতা ମୋ ପାଇଁ କୃଷ୍ଣର ରାଗ ମୋହନ ବଏ ଶିଶୁରେ, ଶବ୍ଦ ମୋ ପାଇଁ ଶାଢ଼ୀଟିଏ ଯିଏ ଥାଏ ପ୍ରାଣ ପଞ୍ଜୁରୀରେ। ତେବେ ଖୁବ୍ ସୁନ୍ଦର ଭାବରେ ବାପାଙ୍କୁ ନେଇ ଯେଉଁଭଳି ଭାବରେ ଶବ୍ଦକୁ ଶବ୍ଦ ଯୋଡ଼ି ଲେଖି ଯାଇଛନ୍ତି, କବିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। সেই ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ସେଇ ସ୍ଥାନ ହେଉଛି ବଡ଼ଦାଣ୍ଡ, ଆଉ ସେଇ ସ୍ଥାନ ହେଉଛି